ଜୁହାର, ଜୟ ମୂଲ୍ୟବାସୀ। ଆପଣଙ୍କୁ ଅଲ୍ ଇନ୍ ୱାନ୍ ଏମ୍ଏନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓର ପ୍ରଶ୍ନ ଗୁଡ଼ିକୁ କିଛି ରହିଛି ଏବଂ ଏ ପ୍ରଶ୍ନ ଗୁଡ଼ିକୁ ଜାଣିବା ପାଇଁ ସୁନିଶ୍ଚିତ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି। ବିଦେଶୀ ବ୍ରାହ୍ମଣମାନଙ୍କର ପ୍ରଶ୍ନ: ବ୍ରାହ୍ମଣମାନେ କାହିଁକି ସୋମନାଥ ମନ୍ଦିର ଭାଙ୍ଗିବା ପାଇଁ ମହମ୍ମଦ ଗଜନାବୀଙ୍କୁ ଦେଲେ? ଏ ହେଉଛି ଏକ ବଡ଼ ପ୍ରଶ୍ନ। ଏବଂ ସେମିତି ଯେତେବେଳେ ବାକ୍ତିଆରୀ ଖିଲଜି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ପୋଡ଼ି ଦେଉଥିଲେ, ସେ ସମୟରେ ବିଦେଶୀ ବ୍ରାହ୍ମଣମାନେ କ'ଣ କରୁଥିଲେ? ଚିତ୍ତୋରଙ୍କ ଉପରେ ଆକ୍ରମଣ କଲେ ଆଲାଉଦ୍ଦିନ ଖିଲଜି, ସେତେବେଳେ ସେ ବିଦେଶୀ ବ୍ରାହ୍ମଣ କ'ଣ କରୁଥିଲା? ଯେତେବେଳେ ଔରଙ୍ଗଜେବ କାଶୀ ଓ ମଥୁରା ମନ୍ଦିର ଭାଙ୍ଗିଲା, ସେତେବେଳେ ବିଦେଶୀ ବ୍ରାହ୍ମଣ କ'ଣ କରୁଥିଲା? ଯେତେବେଳେ ଭାରତ ଉପରେ ଆକ୍ରମଣ କଲା ଆଲ୍ଲାହ ଅବଦାଲି, ସେତେବେଳେ ବିଦେଶୀ ବ୍ରାହ୍ମଣ କ'ଣ କରୁଥିଲା? ଯେଉଁ ସମୟରେ ଗୌତମ ବୁଦ୍ଧଙ୍କର ବିରାସତ ସାକେତକୁ ବାବର ଆକ୍ରମଣ କରି ବାବରି ମସଜିଦ ନିର୍ମାଣ କଲା, ସେ ସମୟରେ ବ୍ରାହ୍ମଣ କ'ଣ କରୁଥିଲା? ଏବଂ ବାବରି ମସଜିଦକୁ ଭାଙ୍ଗି ପୁଣି ରାମ ଜନ୍ମଭୂମି ଅଯୋଧ୍ୟା ମନ୍ଦିର ନିର୍ମାଣ କଲା କାହିଁକି? ଏସବୁ ପ୍ରଶ୍ନର ଜବାବ ବର୍ତ୍ତମାନର ବ୍ରାହ୍ମଣ ଦେବା ଅତି ଆବଶ୍ୟକତା ରହିଛି। ଯେତେବେଳେ ଜିନ୍ନା ଅଲଗା ପାକିସ୍ତାନ ଗଠନ କରୁଥିଲା, ସେତେବେଳେ ବିଦେଶୀ ବ୍ରାହ୍ମଣ ଜବାହରଲାଲ ନେହେରୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ବାକି ବିଦେଶୀ ବ୍ରାହ୍ମଣ କ'ଣ କରୁଥିଲେ? କାହିଁକି ବାଂଲାଦେଶକୁ ପାକିସ୍ତାନରେ ମିଶାଇ ଦିଆଗଲା? ଏ ସମୟରେ କାହିଁକି କୌଣସି ବିବାଦ ଉଠିଲା ନାହିଁ? ଏମିତିକି ବର୍ତ୍ତମାନ ଜ୍ଞାନବାପୀ ମସଜିଦକୁ ନେଇକି ଏକ ପ୍ରଶ୍ନ ରହିଛି। ଜ୍ଞାନବାପୀ ମସଜିଦ ଏକ ପାର୍ଶ୍ୱରେ ଏକ ମନ୍ଦିର ରହିଛି। କାହିଁକି ସେ ସମୟରେ ବ୍ରାହ୍ମଣମାନେ ମସଜିଦ ତିଆରି କରିବା ପାଇଁ ଅନୁମତି ଦେଲେ? ଏହାର ଜବାବ ସୁନିଶ୍ଚିତ ବର୍ତ୍ତମାନ ମୂଲ୍ୟବାସୀ ଏହାର ଜବାବ ମାଗୁଛି। ତ ଜୁହାର, ଜୟ ମୂଲ୍ୟବାସୀ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସୁନିଶ୍ଚିତ କରନ୍ତୁ ଏପରି ଭିଡ଼ିଓ ଆଗକୁ ସର୍ବପ୍ରଥମେ ଆପଣ ପାଇବା ପାଇଁ।